ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଓଡ଼ିଶାବାସୀଙ୍କ ପାଇଁ ବିପିନ୍ ପ୍ରାଇଭେଟ୍ ଭିଡ଼ିଓ ଆନ୍ତରିକତା ତରଫରୁ। ସତରେ କ'ଣ ଓଡ଼ିଶାବାସୀ ଦିଗହରା ହୋଇଛନ୍ତି? ଭବିଷ୍ୟତରେ ଓଡ଼ିଶାବାସୀଙ୍କ ପାଇଁ କ'ଣ ଏତେ ଝଡ଼ଝଞ୍ଜା ଆସୁଛି? ସତର୍କ ହେବା ପୂର୍ବରୁ ସାବଧାନର ଘଣ୍ଟି ଟଙ୍ଗ ଟଙ୍ଗ ହୋଇ ଆବାଜ କରୁଛି। ଓଡ଼ିଶାର କିମ୍ବଦନ୍ତୀକୁ ବଜାୟ ରଖନ୍ତୁ ଓଡ଼ିଶାବାସୀ, ଆଉ ମନ୍ଦିର ମାଳିନୀ ନଗରୀକୁ ପବିତ୍ରର ରୂପ ଦିଅନ୍ତୁ। ଓଡ଼ିଶା ପରି ମନ୍ଦିର ମାଳିନୀ ନଗରୀ ପବିତ୍ରକୁ ଆପଣମାନେ ମୁଣ୍ଡ ଉପରେ ବସାନ୍ତୁ। ଓଡ଼ିଶାର ଅଗଣିତ ଜନତାଙ୍କୁ ମୋର ନିବେଦନ ସ୍ୱୀକାର କରିବା ପାଇଁ ପଡ଼ିବ। ଆପଣମାନେ ଭାବୁଥିବେ ମୁଁ ଦେଉଛି ଆପଣମାନଙ୍କୁ ପ୍ରବଚନ, ହେଲେ ଅଗଣିତ ଓଡ଼ିଶାବାସୀଙ୍କୁ ଇଏ ମୋର ନିବେଦନ। ଆସନ୍ତା 10 ବର୍ଷ ଭିତରେ ଓଡ଼ିଶାବାସୀଙ୍କୁ ପରିବର୍ତ୍ତନ ବଡ଼ ଆଣିବି। ଆସନ୍ତା 11 ବର୍ଷରେ 60% ଲୋକ ହିଂସା, ଶତ୍ରୁତା ଓ ଭ୍ରଷ୍ଟାଚାର ପରିତ୍ୟାଗ କରିବେ, ଇଏ ମୁଁ ଗ୍ୟାରେଣ୍ଟିର ସହିତ କହୁଛି। ସାବଧାନ ଓଡ଼ିଶାବାସୀ, ଆପଣଙ୍କ ବିଗତ 10 ପିଢ଼ିର କଥା ଭାବି ଦେଖନ୍ତୁ। ଯେମିତି ଆପଣଙ୍କ ପିତା, ତାଙ୍କ ପିତା, ତାଙ୍କ ପିତା, ଏଇଭଳି 11 ପିଢ଼ିର ପିତା, ସେ 100 ବର୍ଷର ଜୀବନ ଅତିବାହିତ କରିଥିଲେ। ହେଲେ ଭାବି ଦେଖନ୍ତୁ ବର୍ତ୍ତମାନର ଜୀବନଶୈଳୀ, ବର୍ତ୍ତମାନ 70 ବର୍ଷ ବଞ୍ଚିବା ଆପଣମାନଙ୍କୁ ମହଙ୍ଗା ପଡ଼ୁଛି। ଆସନ୍ତା 10 ବର୍ଷର କଥା ଭାବି ଦେଖନ୍ତୁ। ଯଦି ବର୍ତ୍ତମାନର ପିଢ଼ିରେ 70 ବର୍ଷ ବଞ୍ଚିବା କଷ୍ଟକର ହୋଇପଡ଼ୁଛି, ତାହେଲେ ଆସନ୍ତା 10 ପିଢ଼ିରେ 50-40 ବର୍ଷ ବଞ୍ଚିବା କଷ୍ଟକର ହୋଇପଡ଼ିବ। ତାହା ତ ଆସନ୍ତା 20 ପିଢ଼ି କଥା ଭାବି ଦେଖନ୍ତୁ, 20 ବର୍ଷ ବଞ୍ଚିବା ବି ମହଙ୍ଗା ପଡ଼ିଯିବ। ଆଉ ତା ଆସନ୍ତା 30 ପିଢ଼ି କଥା ଭାବି ଦେଖନ୍ତୁ, 30 ପିଢ଼ିରେ ମଣିଷ ଜାତି ଲୋପ ପାଇବା ଅନିବାର୍ଯ୍ୟ। ମୋର ଅଗଣିତ ଓଡ଼ିଶାବାସୀଙ୍କୁ ସାବଧାନ କରିଦେଉଛି, ସାବଧାନ ଓଡ଼ିଶାବାସୀ, ସାବଧାନ ଓଡ଼ିଶାବାସୀ। ମୋର ଏ କଥାକୁ ଥରେ ଆପଣମାନେ ଭାବି ଦେଖନ୍ତୁ, ପ୍ରମୋଟ୍ କରି ଦେଖନ୍ତୁ, 2 ମିନିଟ୍ ପାଇଁ ମୋ କଥାକୁ ଭାବି ଦେଖନ୍ତୁ। 2 ମିନିଟ୍ ତ ସମୟ ଦେଇ ଆପଣମାନେ ମୁଁ ଜାଣିଛି ନିଶ୍ଚିନ୍ତ ଭାବିବେ। 2 ମିନିଟ୍ ଭାବି ଦେଖନ୍ତୁ, ପ୍ରମୋଟ୍ କରି ଦେଖନ୍ତୁ ଓ ନିଜର ଖାଦ୍ୟପେୟ ଏବଂ ଜୀବନଶୈଳୀକୁ ପରିବର୍ତ୍ତନ ନିଶ୍ଚିନ୍ତ କରନ୍ତୁ। ଜୀବନଶୈଳୀକୁ, ଖାଦ୍ୟପେୟକୁ ପରିବର୍ତ୍ତନ ଆଣନ୍ତୁ ଓ ସଚେତନ ହୁଅନ୍ତୁ। ଆସନ୍ତା 10 ବର୍ଷରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ ଓ ଖୁସିର ଜୁଆର ନିଶ୍ଚିନ୍ତ ଖେଳିଯିବ ଓ ଜନସାଧାରଣଙ୍କୁ ସଠିକ୍ ଦିଗ ନିଶ୍ଚିନ୍ତ ଦେଖାଯିବ। ଓଡ଼ିଶା ପ୍ରତି ଆପଣମାନଙ୍କର ଆନ୍ତରିକତା 10 ବର୍ଷ ଭିତରେ ନିଶ୍ଚିନ୍ତ ଜଣାପଡ଼ିବ। ଏ ବିପିନ୍ ପ୍ରାଇଭେଟ୍ ଭିଡ଼ିଓ ସହିତ ଆପଣମାନେ ତାର ଆନ୍ତରିକତାକୁ ହାତ ମିଳେଇ ଦେଖନ୍ତୁ, ତାର ଆନ୍ତରିକତାକୁ ପ୍ରମୋଟ୍ କରି ଦେଖନ୍ତୁ, ତାର ଆନ୍ତରିକତାକୁ ଆପଣମାନେ ଭାବି ଦେଖନ୍ତୁ, 2 ମିନିଟ୍ ପାଇଁ ଭାବି ଦେଖନ୍ତୁ। ଏ ବିପିନ୍ ବାରିକ ବାବୁଲି, ଯେଉଁଟାକି ବିପିନ୍ ପ୍ରାଇଭେଟ୍ ଭିଡ଼ିଓର ନାଁରେ, ଇଏ ତ ବଡ଼ ପପୁଲାର ୟୁଟ୍ୟୁବର ନୁହେଁ, ହେଲେ ଆପଣମାନଙ୍କୁ ଗୋଟିଏ ଛୋଟିଆ ହିଣ୍ଟସ୍ ଦେଉଛି। ସେ ହିଣ୍ଟସ୍କୁ ଆପଣମାନେ ଥରେ ପ୍ରମୋଟ୍ କରି ଦେଖନ୍ତୁ, ନିଜ ହିସାବରେ ପ୍ରମୋଟ୍ କରି ଦେଖନ୍ତୁ। ଆସନ୍ତା 10 ବର୍ଷ ଭିତରେ ନିଶ୍ଚିନ୍ତ ଓଡ଼ିଶାବାସୀ ଚେଞ୍ଜ ହୋଇପାରିବେ, ପରିବର୍ତ୍ତନ ହୋଇପାରିବେ। ଓଡ଼ିଶାର ଅଗଣିତ ଜନତାଙ୍କ ମଧ୍ୟରେ ପରିବର୍ତ୍ତନ ନିଶ୍ଚିନ୍ତ ଦେଖାଯିବ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଜନସଚେତନତା କେବଳ ତାଠାରୁ ଆଉ କୌଣସି ସଚେତନତା ବଡ଼ ନୁହେଁ। ଦୁନିଆର ଜନସଚେତନତା ହେଉଛି ସବୁଠାରୁ ବଡ଼ ଆନ୍ତରିକତା। ଦେଖିବେ ନିଶ୍ଚିନ୍ତ ଏ 10 ବର୍ଷ ଭିତରେ ଆପଣ ଓଡ଼ିଶାକୁ ଦେଖିବେ, ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ରହୁଛି ନମସ୍କାର ବିପିନ୍ ପ୍ରାଇଭେଟ୍ ଭିଡ଼ିଓ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ ଜନସଚେତନତାରେ, ସାମାଜିକ ସେବା, ସମାଜ ସେବାରେ ଯେଉଁମାନଙ୍କର ଅଧିକ ଆନ୍ତରିକତା ଅଛି, ସେମାନେ ଅଧିକାରୁ ଅଧିକା ଜନସଚେତନତା କରନ୍ତୁ, ଜନକୁ ସଚେତନ କରନ୍ତୁ। ଆପଣମାନେ ଯଦି ସଚେତନ ହେବେ ତାହେଲେ ନିଶ୍ଚିନ୍ତ ଜରୁରୀକାଳୀନ ପରିବର୍ତ୍ତନ ଆପଣ ଆଣିପାରିବେ ନାହିଁ, ଏ କଥା ତ ମୁଁ ନିଶ୍ଚିନ୍ତ ଭାବେ ଜାଣିଛି। ହେଲେ ଆସନ୍ତା 10 ବର୍ଷ ଭିତରେ କିଛି ନା କିଛି ପରିବର୍ତ୍ତନ ଆପଣ ଆଣିପାରିବେ, ଯଦି ଆପଣ
ସଚେତନ ହେବେ। ନିଜର ଦେହ ଓ ନିଜର ଓଡ଼ିଶାର ଅଗଣିତ ଜନତାଙ୍କ କେୟାର ନିଅନ୍ତୁ। ଥରେ କେୟାର ନେଇ ଦେଖନ୍ତୁ, ଶାନ୍ତିର ଜୁଆର ଓଡ଼ିଶାର କୋଣ କୋଣରେ, ଓଡ଼ିଶାର ପ୍ରତ୍ୟେକ ଦିଗରେ ଖେଳିଯିବ। ଗୋଟିଏ ଛୋଟ କଥା ଭାବି ଦେଖନ୍ତୁ, ଆମେ ଯେକୌଣସି ଖାଦ୍ୟ ଖାଉଛେ, ଯେକୌଣସି ପାନୀୟ ଜଳ ପିଉଛେ, ଜୀବନ ବଞ୍ଚେଇବା ପାଇଁ ହିଁ ପିଉଛେ କି ଜୀବନ ବଞ୍ଚେଇବା ପାଇଁ ହିଁ ଖାଉଛେ। ହେଲେ ସେ ଖାଦ୍ୟ ଖାଦ୍ୟ ନୁହେଁ, ସେ ଖାଦ୍ୟ ବରଂ ଆୟୁଷ କମ୍ କରିବା ପାଇଁ ଏକ ବିଷ ଫଳ। ମୋ ଜେଜେ ଖାଉଥିଲେ ଶାଗ ପଖାଳ, ହେଲେ ମୁଁ ଖାଉଛି ବ୍ରେଡ଼ ବଟର ଆଉ ତା ସହିତ ଦୋସା ସମ୍ବର। ଆପଣମାନେ ଜାଣିପାରୁଥିବେ ଆ ଭିତରେ ଫରକ କ'ଣ, ଆ ଭିତରେ ପାର୍ଥକ୍ୟ କ'ଣ, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଜିର ଜୀବନରେ ଯେଉଁ ଗୋଦୁଗ୍ଧ ଆପଣ ପିଉଛନ୍ତି, ଯେଉଁଟାକି ଓଡ଼ିଆରେ କହିବାକୁ ଗଲେ ଆପଣ ଯେଉଁ କ୍ଷୀର ପିଉଛନ୍ତି, ସେ କ୍ଷୀର କ୍ଷୀର ନୁହେଁ, ତା ଦେହରେ 30% କେମିକାଲ ଭାଗ ରହୁଛି। ଆପଣ ଯେଉଁ ଚାଉଳରେ ଭାତ ବନାଉଛନ୍ତି, ସେ ଚାଉଳ ଜୀବନ ବଞ୍ଚେଇବା ପାଇଁ ଆପଣ ଖାଉଛନ୍ତି, ହେଲେ ତା ଦେହରେ 20% କେମିକାଲ ପାଉଡ଼ର ବି ରହୁଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣମାନେ ଯେକୌଣସି ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟ ନୁହେଁ, ଖାଦ୍ୟ ରୂପେ ଆସିଥିବା ବିଷଫଳ ବୋଲି ମାନି ନିଅନ୍ତୁ। ବର୍ତ୍ତମାନର ଜୀବନରେ ଥରେ ଆପଣଙ୍କ ବିଗତ ଦଶ ପିଢ଼ିର ଶୈଳୀକୁ, ଆପଣ ଜୀବନଶୈଳୀକୁ, ଜୀବନଶୈଳୀର ଖାଦ୍ୟକୁ ଆପଣ ନେଇ ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭଗବାନ ଆପଣଙ୍କ ଆୟୁଷ ବୃଦ୍ଧି କରିବେ। ଏତିକି କହି ମୁଁ ଭିଡ଼ିଓ ଶେଷ କରିବା ପୂର୍ବରୁ ଲାଷ୍ଟ ଗୋଟିଏ କଥା ମୁଁ କହୁଛି। କିଛିଦିନ ପୂର୍ବରୁ ଶୁଣିଥିଲେ ପ୍ଲାଷ୍ଟିକର ଅଣ୍ଡା ମଧ୍ୟ ଦେଶରେ ପ୍ରବେଶ କରିଥିଲା। ଆପଣ ନିଜେ ଭାବି ଦେଖନ୍ତୁ, ଯଦି ପ୍ଲାଷ୍ଟିକର ଅଣ୍ଡା ଆମେ ଖାଉ, ଆମେ ଯିଏ ବନେଇଲା ବାଲା ପ୍ରଡ଼କ୍ସନ୍ ବାଲା କି ପ୍ରଣାଳୀ ଯେଉଁମାନେ ଇଏ କରିଛନ୍ତି, ଅଣ୍ଡା ଯେଉଁକୁ ପ୍ଲାଷ୍ଟିକରେ ବନେଇଛନ୍ତି, ସେମାନେ ସେଇ ଟାଇପ୍ର ପ୍ରୋସେସ୍ରେ ବନେଇଛନ୍ତି ଯେମିତି ଲୋକମାନଙ୍କୁ, ଜନସାଧାରଣଙ୍କୁ ଜଣାପଡ଼ିବନି। ହେଲେ ଆମେ ଯଦି ତାକୁ ଖାଇବା ତାହେଲେ ଆମର ଆୟୁଷ 100 ବର୍ଷ ଜାଗାରେ 30 ବର୍ଷ ହୋଇଯାଇପାରେ, ନହେଲେ 100 ବର୍ଷ ଜାଗାରେ 50 ବର୍ଷ ହୋଇଯାଇପାରେ। ଆପଣ ତ ଭଲ ଭାବରେ ଏ କଥା ବୁଝିପାରିଥିବେ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ନିବେଦନ କରୁଛି, ପ୍ରତ୍ୟେକ ଜନସାଧାରଣମାନେ, ଆମ ଓଡ଼ିଶାବାସୀକୁ ହିଁ ଅଧିକା ମୁଁ ଏ ଭିଡ଼ିଓ ମୁଁ ଓଡ଼ିଆରେ ବନାଉଛି, ଏଇଥିପାଇଁ ଯେ ଆମର ଓଡ଼ିଶାବାସୀ ପ୍ରଥମେ ମୋ ପ୍ରଦେଶକୁ, ମୋ ରାଜ୍ୟକୁ କି ମୋ ଓଡ଼ିଆ ଭାଷାକୁ ମୁଁ ପ୍ରଥମେ ସଚେତନ କରେଇବି, ଓଡ଼ିଶାବାସୀଙ୍କୁ ପ୍ରଥମେ ସଚେତନ କରେଇବି, ତାପରେ ଯାଇକି ଦେଶକୁ ସଚେତନ କରେଇବି। ମୋ ଓଡ଼ିଶାର ସବୁକିଛି ମୁଁ 10 ବର୍ଷ ଭିତରେ ଶାନ୍ତିର ଜୁଆର ଖେଳାଇବାକୁ ଚାହେଁ। ଆପଣମାନେ ଯଦି ମୋ ସହିତ ଅଛନ୍ତି ତାହେଲେ ମୋତେ ପ୍ରମୋଟ କରନ୍ତୁ, ମୋ ସହିତ ହାତ ମିଳାନ୍ତୁ। ଯଦି ଯେଉଁମାନେ ଲାଷ୍ଟ ଶେଷ ଥର ମୁଁ କହୁଛି ଯେଉଁମାନେ ଏ ଭିଡ଼ିଓରେ ଶେଷ ଥର ପାଇଁ ମୁଁ କହୁଛି ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଜାଣିଛି, ନିଶ୍ଚିନ୍ତ ମୋର ଭରସା ଅଛି, ଓଡ଼ିଶାର ଅଗଣିତ ଜନତା ମୋତେ ପ୍ରମୋଟ କରିବେ, ମୋ ସହିତ ହାତ ମିଳେଇବେ। ମୋତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଏଇ ଭିଡ଼ିଓର ଡାହାଣ ପଟରେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେମାନେ ସବସ୍କ୍ରାଇବ୍ କରିପାରନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି ସେମାନଙ୍କୁ ମୋର ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ତା ଡାହାଣ ପଟରେ ଅଛି ଘଣ୍ଟିର ଚିହ୍ନ ଅଛି, ଯେଉଁଟାକି ମନ୍ଦିରରେ ଘଣ୍ଟି ବାଜେ, ଟଙ୍ଗ ଟଙ୍ଗ ଆବାଜ ହୁଏ, ପ୍ରତ୍ୟେକ ଓଡ଼ିଶାରେ ତ ପ୍ରତ୍ୟେକ ମନ୍ଦିରରେ ସେ ଘଣ୍ଟି ଥାଏ, ଆଭେଲେବୁଲ୍ ଥାଏ। ଆପଣମାନେ ତାକୁ ସେ ଘଣ୍ଟିକୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ଭିଡ଼ିଓ ଏଇଭଳି ଜନସଚେତନତା ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଆଉ ମୁଁ ଆପଣଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚାଇ ପାରିବି, ସବୁଠାରୁ ମୋର ବଡ଼ ଏମ୍ ମୋର ଯେଉଁଟାକି କହନ୍ତି। ଆଉ ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇଛି ଯେ ଜନସଚେତନତା ହେବା ପାଇଁ। ଆଉ ମୁଁ ନିଶ୍ଚିନ୍ତ, ମୋର ଭରସା ଅଛି 10-20 ବର୍ଷ ଭିତରେ
ନିଶ୍ଚିନ୍ତ ମୁଁ ଜନସାଧାରଣଙ୍କୁ ସଚେତନ କରେଇବି, ଆଉ ଦୁନିଆରୁ ହିଂସା ଭ୍ରଷ୍ଟାଚାର ସବୁକିଛି ହଟେଇବି। ଆପଣମାନେ ମୋ ସହିତ ହାତ ମିଳାନ୍ତୁ, ହିଂସା ଶତ୍ରୁତା ଓ ଭ୍ରଷ୍ଟାଚାର ପରିତ୍ୟାଗ କରନ୍ତୁ। ନିଶ୍ଚିନ୍ତ ଦେଖିବେ ଆସନ୍ତା 10 ବର୍ଷ ଭିତରେ ଓଡ଼ିଶା କେଉଁଠୁ ଯାଇ କେଉଁଠି ପହଞ୍ଚିବ, ଆଉ ସବୁ କିଛି ଚେଞ୍ଜ ହୋଇପାରିବ। ରହୁଛି, ନମସ୍କାର। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।